हेलो एंड वेलकम टू कॉम्पिटेटिव फंडा। तो कॉम्पिटेटिव फंडा को मैं समस्त स्वागत जनावि। तो जमी आम सीरीज कंटिन्यू करते कि 10 क्वेश्चन सीरीज रखापी तेणु आज हूँ तार डे 9। तो चलतु टाइम वेस्टेज नक क्वेश्चन कर आरंभ करदे। तो फास्ट क्वेश्चन अच्छी, हू वाज द फाउंडर अफ गदर पार्टी। गदर पार्टी फाउंडर किए थे? तो फास्ट ऑप्शन अच्छे लाला हरदयाल, सेकेंड इज लाला लाजपत राय, थर्ड इज बाल गंगाधर तिलक, फोर्थ इज आनी बेसंत। तो गदर पार्टी कौन थी ना, जिते इंग्रेज आमको शासन करते 1913 पखापाखि गोटे पार्टी गठन करते इंग्रेज मानक आम देश काढ़ापने कौट अर्गानाइजेसन मैंने फरेन में रोते सब भारतीय मैंने फरेन में रोते फरेन में रही मैंने केमी भारत रू इंग्रेज मैंने जी ताकि से लगी जोटा कि गदर पार्टी नाम प्रसिद्ध। तो फास्ट हूँ कौन ना, लाला हरदयाल हूँ यार करेक्ट ऑप्शन। लाला हरदयाल हूँ यार करेक्ट ऑप्शन। लाला हरदयाल वाज द फाउंडर ऑफ द गदर पार्टी। क्लियर। सेकेंड हूँ कौन ना, लाला लाजपत राय ये कौट बिलंगस करते ये पंजाब थे पंजाब थे पंजाब केसरी बोली कह जाए को। बाल गंगाधर तिलक जान थो तुम कौन जे कही कि स्वराज इज माई बार्थ राइट आई विल हैव इट, जे कि कौट बिलंगस करते महाराष्ट्र रू बिलंगस करते कौटू। आनी बेसंत विषय आम आगे पढ़ा, से जो फॉरेन लेडी थे भारत को आसी थियोसोफिकल सोसाइटी गोटे सोसाइटी बनते आउ भारत पॉलिटिक्स रे से बहुत एक्टिव थे पूरा एक्टिव थे से पॉलिटिक्स रे केमी। कारवार सॉइल फाउंड इन व्हिच स्टेट, जमी विभिन्न प्रकार सॉइल आम देखते पटुमाटी देन ब्लाक माटी लैटराइट सॉइल से भाव में गोटे मटी अच्छी कौन ना कारवार सॉइल एटा अच्छी कौटी। फास्ट ऑप्शन जम्मू एंड काश्मीर, सेकेंड इज हिमाचल प्रदेश, थर्ड इज उत्तर प्रदेश, फोर्थ इज उत्तराखंड। तो यार करेक्ट ऑप्शन कौन हम, जम्मू काश्मीर इज द करेक्ट ऑप्शन। जम्मू काश्मीर में कौन अच्छी ना कारवार सॉइलटा जम्मू काश्मीर में मिले। आउ जम्मू काश्मीर विषय कौन जानते, साफ्रन कौन थी जम्मू काश्मीर फेमस थी, जम्मू काश्मीर राजधानी कौन थी, श्रीनगर थी। तीरा इनफर्मेसन जान था, हिमाचल प्रदेश राजधानी कौन मत कमेंट मध्यम जनइबे, उत्तर प्रदेश राजधानी कौन थी लखनऊ थी, उत्तराखंड राजधानी थी कौन ना देहरादून थी उत्तराखंड राजधानी। नेक्स्ट क्वेश्चन को जीवा, कामाला ए बुफालो रेस ऑब्जर्व्ड इन व्हिच स्टेट। कल आम देखते जलाइकट्टू कहार तमिलनाडु थी से भाव में जमी जलाइकट्टू रे बुल रेस चलता सेमती कामाला रेस रे बुफालो रेस अच्छी। तो फास्ट ऑप्शन अच्छी कौन, कर्नाटका, सेकेंड इज महाराष्ट्र, थर्ड इज राजस्थान, फोर्थ वन इज आंध्र प्रदेश। तो आंसर कौन हम, कामाला हूँ कौन ना कर्नाटक, के फर कामाला के फर कर्नाटक मन रख। कर्णाटक सेमती बुफालो मईसी मानक रेस्टा हूँ कामाला बोली कहुए। कर्णाटक आउ कौन फेमस थी ना, कर्णाटक फेमस थी बाबा बुदान हिल्स कल कही जोटा कि कफी फेमस थी। आउ कर्णाटक कौन थी ना गोल्ड पर कर्णाटक फेमस थी। तापर आम जी आगे क्वेश्चन, खजुराहो टेम्पल इज सिचुएटेड इन व्हिच स्टेट। खजुराहो टेम्पल कौ राज्य अच्छी, फास्ट क्वेश्चन पचार। फास्ट अच्छी मध्यप्रदेश, सेकेंड इज उत्तर प्रदेश, थर्ड इज राजस्थान, फोर्थ इज ओडिशा। तो खजुराहो कौटी अच्छी, खजुराहो अच्छी मध्यप्रदेश अच्छी। आ मध्यप्रदेश विषय कौन अच्छी आउ थे मुझे कहीदे, सोयाबीन रे एक नंबर, डायमंड रे एक नंबर, गोभा रे एक नंबर, क्लीनेस्ट सिटी ऑफ इंडिया जोटा इंदौर टा कौटी अच्छी मध्यप्रदेश अच्छी ता सहित आडन कर दियो कौटना गोटे खजुराहो मंदिर कौटी अच्छी मध्यप्रदेश अच्छी। क्लीयर। तापर राजस्थान आम पढ़ते गोटे टेम्पल पढ़ते दिलवारा मंदिर, दिलवारा जैन मंदिर, दिलवारा दिलवारा जैन मंदिर कौटी अच्छी ना राजस्थान में अच्छी। क्लीयर। राजस्थान कैपिटाल कौन ना, जयपुर हूँ राजस्थान कैपिटाल। क्लीयर। तापर ओडिशा, ओडिशा विषय तो तुम जानी आगू आगू क्वेश्चन है ओडिशा विषय देखा। तापर देखा व्वेयर इंडस रिवर इज ओरिजिनेटेड, इंडस रिवर सिंधु नदी, सिंधु नदी कौटू बाहरी क्वेश्चन पचार। तो फास्ट ऑप्शन हूँ कौन, मानसरोवर, सेकेंड हूँ ब्रह्मगिरी, थर्ड इज नासिक, फोर्थ वन इज देवप्रयाग। तलाड़ू जा देवप्रयाग में कौन होता, अलकानंदा और भागीरथी नदी दीटा मिसी मिसला जोटा होता कौन ना गंगा नदी बाहर। सेकेंड हूँ नासिक, नासिक कौटी नासिक कौन होता ना ये नासिक, नासिक रू किए बाहर गोदावरी बाहर, ब्रह्मगिरी, ब्रह्मगिरी किए बाहर कावेरी बाहर कौटू ना ब्रह्मगिरी कावेरी, मानसरोवर किए बाहर ना इंडस नदी बाहर कौटू ना मानसरोवर। क्लीयर।
ଇଣ୍ଡସ୍ ବାହାରିଛି କେଉଁଠୁ ନା ମାନସରୋବରରୁ। ତାପରେ ଆମେ ଦେଖିବା ଜୋଜିଲା ପାସ୍ ଇଜ୍ ସିଚୁଏଟେଡ୍ ଇନ୍ ହ୍ୱିଚ୍ ଷ୍ଟେଟ୍। ଫାର୍ଷ୍ଟ କଥା ପାସ୍ କ'ଣ, ଏଇଟା ଧର ଗୋଟେ ମାଉଣ୍ଟେନ୍ ଅଛି, ଇଏ ବି ଗୋଟେ ମାଉଣ୍ଟେନ୍ ଅଛି, ମାଉଣ୍ଟେନ୍ ମାଉଣ୍ଟେନ୍ ମଝିରେ ଯେଉଁ ରାସ୍ତା, ଯେଉଁ ଛୋଟ ଜାଗା ଅଛି ଯିବା ପାଇଁ କମ୍ୟୁନିକେସନ୍ କରିବା ପାଇଁ, ସେଇଟାକୁ ଆମେ କ'ଣ କୁହନ୍ତି ନା ପାସ୍ କୁହନ୍ତି। କ୍ଲିୟର? ତ କୋଶ୍ଚିନ୍ ଅଛି କ'ଣ ନା ଜାମ୍ମୁ ଆଣ୍ଡ କାଶ୍ମୀର ଅଛି କି ହିମାଚଳ ପ୍ରଦେଶରେ ଅଛି, ଥାର୍ଡ଼ ଇଜ୍ ଉତ୍ତରପ୍ରଦେଶରେ ଅଛି, ନା ଫୋର୍ଥ ଇଜ୍ କେରଲାରେ ଅଛି। ତ କ'ଣ ଅଛି ଏଠି ନା ଜାମ୍ମୁ ଆଣ୍ଡ କାଶ୍ମୀରରେ କ'ଣ ଅଛି ନା ଜୋଜିଲା ପାସ୍ ଅଛି। କ୍ଲିୟର? ଜାମ୍ମୁ ଆଣ୍ଡ କାଶ୍ମୀରରେ କ'ଣ ଅଛି ନା ଜୋଜିଲା ପାସ୍ ଅଛି। ମୋତେ ହିମାଚଳ ପ୍ରଦେଶରେ କି କି ପାସ୍ ଅଛି ମୋତେ କମେଣ୍ଟରେ ଜଣାଇବ, ହିମାଚଳ ପ୍ରଦେଶରେ କ'ଣ କ'ଣ ପାସ୍ ଅଛି। ତାପରେ କେରଲାରେ ଆମେ ଜାଣିଥିଲେ କ'ଣ, ରାଜଧାନୀ ତିରୁଅନନ୍ତପୁରମ୍ ଥିଲା କେରଲାର ରାଜଧାନୀ। କେରଲା କ'ଣ ଭାରତର ଥିଲା ନା ରବର ପାଇଁ, ମସଲା ପାଇଁ, ସ୍ପାଇସେସ୍ ପାଇଁ, ଓକେ, ତ କୋକୋନଟ୍ ପାଇଁ କିଏ ଫେମସ୍ ନା କେରଲା ଫେମସ୍। ତାପରେ ଆମେ ଦେଖିବା ହ୍ୱିଚ୍ ଆକ୍ଟ ୱାଜ୍ ପାସ୍ଡ, ସରି ରେଗୁଲେଟିଂ ଆକ୍ଟ ୱାଜ୍ ପାସ୍ଡ ଇନ୍ ହ୍ୱିଚ୍ ଇୟର୍। ତ କୋଶ୍ଚିନ୍ ଅଛି ରେଗୁଲେଟିଂ ଆକ୍ଟ କେବେ ପାସ୍ ହୋଇଥିଲା ବ୍ରିଟିଶ ପାର୍ଲିଆମେଣ୍ଟରେ। ଫାର୍ଷ୍ଟ ଅଛି 1773, ସେକେଣ୍ଡ ଇଜ୍ 1764, ଥାର୍ଡ଼ ୱାନ୍ ଇଜ୍ 1870, ଫୋର୍ଥ ୱାନ୍ ଇଜ୍ 1892। ତାହେଲେ କେବେ ପାସ୍ ହୋଇଥିଲା ରେଗୁଲେଟିଂ ଆକ୍ଟ? ରେଗୁଲେଟିଂ ଆକ୍ଟ ପାସ୍ ହୋଇଥିଲା କେତେ ନା 1773ରେ ପାସ୍ ହୋଇଥିଲା। ଯେଉଁ ରେଗୁଲେଟିଂ ଆକ୍ଟ ଦ୍ୱାରା କ'ଣ ହୋଇଥିଲା ନା, ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ ଥିଲା ଭାରତରେ ରୁଲ୍ କରୁଥିଲା, ତା'ର ପାୱାରକୁ କିଛି ନା କିଛି ମାତ୍ରାରେ ବ୍ରିଟିଶ ପାର୍ଲିଆମେଣ୍ଟ କ'ଣ କଲା ନା ତାଙ୍କର ପାୱାରଟାକୁ କ୍ୟାପ୍ଚର୍ କଲା। କ୍ଲିୟର? ପାୱାରକୁ କ୍ୟାପ୍ଚର୍ କଲା ପରେ ସ୍ଲୋଲି ଆଣ୍ଡ ଷ୍ଟେଡିଲି ବ୍ରିଟିଶ ପାର୍ଲିଆମେଣ୍ଟ କ'ଣ କଲା ନା ଇଷ୍ଟ ଇଣ୍ଡିଆ କମ୍ପାନୀର ପାୱାରଟାକୁ ଧୀରେ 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 କ୍ୟାପ୍ଚର୍ କରି ଶେଷରେ ବ୍ରିଟିଶ ପାର୍ଲିଆମେଣ୍ଟ କ'ଣ କଲା ନା 1857 ବିଦ୍ରୋହ ପରେ ଟୋଟାଲ ଇଷ୍ଟ ଇଣ୍ଡିଆ କମ୍ପାନୀର ପାୱାରଟାକୁ ଭ୍ୟାନିସ୍ କରିଦେଲା। ଆଉ 1764ରେ କ'ଣ ହେଇଥିଲା, ବକ୍ସରର ଯୁଦ୍ଧ ଜାଣିଥିବ, ବ୍ୟାଟଲ୍ ଅଫ୍ ବକ୍ସର, ବକ୍ସର ହେଇଥିଲା 1764ରେ। ଆଉ କ'ଣ ହେଇଥିଲା 1877ରେ ତୁମେ କ'ଣ ଜାଣିଥିବ, ପାଇକ ବିଦ୍ରୋହ ହେଇଥିଲା ଓଡ଼ିଶାରେ, ପାଇକ ବିଦ୍ରୋହ, ପାଇକ ବିଦ୍ରୋହ, ପାଇକ ରିବେଲିଅନ୍ ଯେଉଁଟା ଆମେ କହୁଛନ୍ତି। ଆଉ ଗୋଟେ ହେଇଥିଲା 1892, 1892ରେ ମୁଁ କହିଥିଲି ତୁମେ କ'ଣ ମନେ ପକାଅ, ଇଣ୍ଡିଆନ୍ କାଉନସିଲ୍ ଆକ୍ଟ, ଇଣ୍ଡିଆନ୍ କାଉନସିଲ୍ ଆକ୍ଟ 1892ରେ ଯେଉଁ ହେଇଥିଲା ପ୍ରଥମ ଥର ପାଇଁ କ'ଣ ଆସିଥିଲା ନା ଇଲେକ୍ସନ୍ କଥା, ଇଲେକ୍ସନ୍ କଥା ଏଥିରେ ଲେଖା ହେଇଥିଲା। ପ୍ରଥମ ଥର ପାଇଁ ଯେଉଁ ଇଲେକ୍ସନ୍ ବ୍ରିଟିଶ ସମୟରେ ଇଲେକ୍ସନ୍ ହେଇଥିଲା, ତ 1892 କାଉନସିଲ୍ ଆକ୍ଟରେ ଲେଖାଯାଇଥିଲା। ତାପରେ ଦେଖିବା ଆମେ କୋଶ୍ଚିନ୍, କୋଲେରୁ ଲେକ୍ ଇଜ୍ ସିଚୁଏଟେଡ୍ ଇନ୍ ହ୍ୱିଚ୍ ଷ୍ଟେଟ୍। କୋଲେରୁ ଗୋଟେ ଲେକ୍ ଅଛି ଯେମିତି ଚିଲିକା ଗୋଟେ ଲେକ୍, ତ କୋଶ୍ଚିନ୍ ଅଛି କୋଲେରୁ ଲେକ୍ଟା କେଉଁ ରାଜ୍ୟରେ ସ୍ଥିତ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ରାଜସ୍ଥାନ ଏଣ୍ଡ ତାମିଲନାଡ଼ୁ। କ'ଣ ହେବ ଆନ୍ସର ଏହାର, ଆନ୍ଧ୍ରପ୍ରଦେଶ ହେଉଛି ଏହାର କରେକ୍ଟ ଅପସନ୍, କି ଆନ୍ଧ୍ରପ୍ରଦେଶର ଅଛି କୋଲେରୁ ଲେକ୍ ଅଛି। ଆଉ ଆନ୍ଧ୍ରପ୍ରଦେଶର କ'ଣ ଅଛି, ଯେମିତି ଆମେ ଦେଖିଲେ କ'ଣ ଶ୍ରୀହରିକୋଟା, ଯେଉଁଟା ଇସ୍ରୋର କ'ଣ ହେବ ନା ଇସ୍ରୋର ସ୍ପେସ୍ ଲଞ୍ଚିଂ ଷ୍ଟେସନ୍, ଲଞ୍ଚିଂ ଷ୍ଟେସନ୍ଟା କେଉଁଠି ଅଛି ନା ଶ୍ରୀହରିକୋଟାରେ ଅଛି। ଆନ୍ଧ୍ରପ୍ରଦେଶ ରାଜଧାନୀ କ'ଣ ନା ଅମରାବତୀ, କର୍ଣ୍ଣାଟକ ରାଜଧାନୀ କ'ଣ ବାଙ୍ଗାଲୋର, ରାଜସ୍ଥାନ ରାଜଧାନୀ କ'ଣ ନା ଜୟପୁର, ତାମିଲନାଡ଼ୁ ରାଜଧାନୀ ହେଉଛି ଚେନ୍ନାଇ। କ୍ଲିୟର? ତାପରେ ଆମେ ଆଗକୁ ଯିବା, ନାଇଲ୍ ରିଭର୍ ଅରିଜିନେଟେଡ୍ ଫ୍ରମ୍, ଆଚ୍ଛା ନାଇଲ୍ ରିଭର୍ ଯେଉଁ ନୀଳ ନଦୀ ଆମେ କହୁଛନ୍ତି, ଆଫ୍ରିକାର ଯେଉଁ ନୀଳ ନଦୀ ଯେଉଁଟାକି ବିଶ୍ୱରେ ବଡ଼ ନଦୀ ବି କହିଲେ ଚଳେ, ଏଇଟା କେଉଁଠୁ ବାହାରିଛି, ଫାର୍ଷ୍ଟ ହେଉଛି ଲେକ୍ ଟାନା, ସେକେଣ୍ଡ ହେଉଛି ଲେକ୍ ଭିକ୍ଟୋରିଆ, ଥାର୍ଡ଼ ହେଉଛି ଲେକ୍ ସୁପରିୟର, ଫୋର୍ଥ ୱାନ୍ ଇଜ୍ ନନ୍ ଅଫ୍ ଦିସ୍। ତାହେଲେ କ'ଣ ହେବାର ଆନ୍ସର, ଲେକ୍ ଭିକ୍ଟୋରିଆରୁ କ'ଣ ବାହାରିଛି ନା ନୀଳ ନଦୀ ବାହାରିଛି। କ୍ଲିୟର? ନୀଳ ନଦୀ ବାହାରି ତା'ର ଆଫ୍ରିକା ମହାଦେଶ ଯଦି ଏମିତି ଧର ହେଲା, ଏମିତି ହେଇକି ଯଦି ଆଫ୍ରିକା ମହାଦେଶ ଯଦି ହେଇକି ଯାଇଛି ବା ଯେମିତି ମ୍ୟାପ୍ ଯଦି ଟିକେ ହେଉଛୁ, ଏଇ ଜାଗାରେ ନୀଳ ନଦୀ ବାହାରି ଯାଇକି କେଉଁଠି ପଡ଼ିଛି ନା ମେଡ଼ିଟେରିଆନ୍ ସାଗରରେ ଯାଇକି ପଡ଼ିଛି। କ୍ଲିୟର? ତାପରେ ଲେକ୍ ସୁପରିୟରଟା କେଉଁଠି ଅଛି ନା ୟୁଏସ୍ଏରେ ଅଛି, ଲେକ୍ ସୁପରିୟରଟା କେଉଁଠି ଅଛି ନା ୟୁଏସ୍ଏରେ ଅଛି। ଲେକ୍ ଟାନା କେଉଁଠି ଅଛି, ଲେକ୍ ଟାନାଟା ଏଇ ଜାଗାରେ ଅଛି, ଆଫ୍ରିକାର ଏଇ ଜାଗାରେ ଅଛି ଲେକ୍ ଟାନା। ତାପରେ ହୁ ୱାଜ୍ ଦ ପଲିଟିକାଲ୍ ଗୁରୁ ଅଫ୍ ମହାତ୍ମା ଗାନ୍ଧୀ, ଆଚ୍ଛା କୋଶ୍ଚିନ୍ ଅଛି ମହାତ୍ମା ଗାନ୍ଧୀଙ୍କର ପଲିଟିକାଲ୍ ଗୁରୁ କିଏ, ମହାତ୍ମା ଗାନ୍ଧୀଙ୍କର ଯେତେବେଳେ ଭାରତ ଆସିଲେ ସେତେବେଳେ ମହାତ୍ମା ଗାନ୍ଧୀ କାହାକୁ ପଲିଟିକାଲ୍ ଗୁରୁ ହିସାବରେ କନସଲ୍ଟ କରିଥିଲେ। ଫାର୍ଷ୍ଟ ଅଛି କ'ଣ ନା ଗୋପାଳ କୃଷ୍ଣ ଗୋଖଲେ, ସେକେଣ୍ଡ ହେଉଛି ଦାଦାଭାଇ ନାରୋଜି, ଥାର୍ଡ଼ ୱାନ୍ ଇଜ୍ ମହମ୍ମଦ ଅଲ୍ଲୀ ଜିନ୍ନା, ଦେନ୍ ନନ୍ ଅଫ୍ ଦିସ୍ ଲାଷ୍ଟ ଅପ୍ସନ୍। ତେର ଆନ୍ସର୍ କ'ଣ ହେବ ଏହାର ନା ଗୋପାଳ କୃଷ୍ଣ ଗୋଖଲେ। ହୁଏନ୍ ମହାତ୍ମା ଗାନ୍ଧୀ ରିଟର୍ନ ଫ୍ରମ୍ ଦ ସାଉଥ୍ ଆଫ୍ରିକା, ଇନ୍ ଦ୍ୟାଟ୍ ମୋମେଣ୍ଟ ହି କନସଲ୍ଟ ଟୁ ଗୋପାଳ କୃଷ୍ଣ ଗୋଖଲେ, ଓକେ, ତ ଗୋପାଳ କୃଷ୍ଣ ଗୋଖଲେକୁ ସେ କନସଲ୍ଟ କରିଥିଲେ। ବିକଜ୍ ଅଫ୍ ଦ କନସଲ୍ଟ ସିଏ କ'ଣ କରିଥିଲେ, ଟୋଟାଲ୍ ଭାରତ ଭ୍ରମଣ କରିଥିଲେ। ଭାରତ ଭ୍ରମଣ କରିସାରିଲା ପରେ ଭାରତର ପଭର୍ଟି, ଭାରତର ଅନ୍ଏମ୍ପ୍ଲୟମେଣ୍ଟ ଦେଖିଲା ପରେ ତାପରେ ସେ କ'ଣ କଲେ ନା ଭାରତର ନ୍ୟାସନାଲ୍ ମୁଭମେଣ୍ଟକୁ ସେ ଲିଡ୍ କରିଥିଲେ। ତେଣୁ ଗୋପାଳ କୃଷ୍ଣ ଗୋଖଲେ ହେବ କ'ଣ ଏହାର କରେକ୍ଟ ଅପ୍ସନ୍। ଆଉ କ'ଣ ଅଛି ନା ଦାଦାଭାଇ ନାରୋଜୀ, ଦାଦାଭାଇ ନାରୋଜୀ ବିଷୟରେ ମୁଁ କହିଥିଲି କି ତାଙ୍କୁ ଆମେ କ'ଣ କୁହନ୍ତି, ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ଅଫ୍ ଇଣ୍ଡିଆ।
ଆଉ କ'ଣ ହେବ ସିଏ ନା ବ୍ରିଟିଶ ହାଉସ ଅଫ କମନକୁ ସିଏ କ'ଣ ହେଇଥିଲେ ବ୍ରିଟିଶ ହାଉସ ଅଫ କମନକୁ ନିର୍ବାଚିତ ହୋଇଥିଲେ ଆଉ ସିଏ ଲେଖିଥିଲେ କ'ଣ ରାଫ ଗଫ୍ତର ଲେଖିଥିଲେ କ'ଣ ରାଫ ଗଫ୍ତର ଲେଖିଥିଲେ ଆଉ ଇଣ୍ଡିଆ ବୋଲି ଗୋଟେ ଦୁଇଟା ପୁସ୍ତକ ଲେଖିଥିଲେ ତାପରେ ମହମ୍ମଦ ଅଲି ଜିନ୍ନା ତମେ ଜାଣିଥିବ ଯିଏକି ମୁସଲିମ ମାନେ ପାକିସ୍ତାନ ଫର୍ମେସନର ଯିଏ ଗୋଟେ ଥିଲେ କ'ଣ ନା ମାନେ ଏମର୍ଜିଂ ଫିଗର ଥିଲେ ଯିଏକି ମହମ୍ମଦ ଅଲି ଜିନ୍ନା ଆଉ ଯିଏ ଯାଇକି ପାକିସ୍ତାନର ପ୍ରଥମ ପ୍ରେସିଡେଣ୍ଟ ବି ମଧ୍ୟ ହୋଇଥିଲେ କିଏ ନା ଫାଷ୍ଟ ପ୍ରେସିଡେଣ୍ଟ ଅଫ୍ ପାକିସ୍ତାନ ଫାଷ୍ଟ ପ୍ରେସିଡେଣ୍ଟ ଅଫ୍ ପାକିସ୍ତାନ କିଏ ଥିଲେ ସେ ମହମ୍ମଦ ଅଲି ଜିନ୍ନା କ୍ଲିଅର ତ ଆଶା କରେ କି ଏ ସେସନ୍ଟି ଭଲ ଲାଗିଥିବ ଯଦି ଭଲ ଲାଗିଥିବ ତା ଲାଇକ୍ କମେଣ୍ଟ ସେୟାର ମାଧ୍ୟମରେ ମୋତେ ଜଣାଇ ପାରିବ ଆଉ ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ ଥ୍ୟାଙ୍କ୍ସ ଫର୍ ୱାଚିଂ ବାଏ।